ଦେଖନ୍ତୁ, ଚୁଙ୍ଗୁଡ଼ି ମାଛ ଗୁଡ଼ାକ କେତେ ଫ୍ରେଶ୍ ଆଉ କେତେ ବଢ଼ିଆ ଦେଖାହେଉଛି ନା? ତ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ସାଙ୍ଗମାନେ। ମା କାଲି ଧରିକି ଆଣିଥିଲେ ଚୁଙ୍ଗୁଡ଼ି ମାଛ, ତ ଆଜି ସେଇ ଭିଡ଼ିଓଟା ମୁଁ ପକାଉଛି। ନହେଲେ ପୁଣି ଆପଣମାନେ ବେଡ୍ କମେଣ୍ଟ ଦେବା ପାଇଁ ପଛେଇବେନି, କହିବେ ଆଜି ଗୁରୁବାର, କାହିଁକି ମାଛ ଖାଉଛ? ଆଉ ମା ଏଇ ମାଛ ଗୁଡ଼ାକୁ ତେନ୍ତୁଳି ଖଟା ରାନ୍ଧିବେ ଚୁଙ୍ଗୁଡ଼ି ମାଛକୁ। ତ ଆପଣମାନେ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିକି ଯିବେ। ଆଉ ଦେଖୁଛନ୍ତି ତ, ଚୁଙ୍ଗୁଡ଼ି ଗୁଡ଼ାକ କେତେ ଫ୍ରେଶ୍ ଆଉ କେତେ ସୁନ୍ଦର ଦେଖାହେଉଛି। ଆଉ ଏଗୁଡ଼ା ସାଇଜ୍ ବି ବହୁତ ଭଲ ଅଛି। ଆଉ ଏଇ ଚୁଙ୍ଗୁଡ଼ି ଗୁଡ଼ାକ ଖାଇବା ପାଇଁ ନା ବହୁତ ହି ଭଲ ଲାଗେ। ଆଉ ଆମର ବହୁତ ଦିନ ପରେ ଚୁଙ୍ଗୁଡ଼ି ମାଛ ଖିଆ ହେଉଛି। ତ ଆଜି ଯେହେତୁ ମା ନଈକୁ ଯାଇଥିଲେ, ତ ଚୁଙ୍ଗୁଡ଼ି ମାଛ ଧରିକି ଆଣିଥିଲେ। ଆଉ ଚୁଙ୍ଗୁଡ଼ି ମାଛ ଖାଇବା ପାଇଁ ମୋତେ ବହୁତ ହି ଭଲ ଲାଗେ। ଆଉ କାହା କାହାକୁ ଚୁଙ୍ଗୁଡ଼ି ମାଛ ଖାଇବା ପାଇଁ ପସନ୍ଦ, କମେଣ୍ଟରେ ନିହାତି ଜଣେଇକି ଯିବେ। ଆଉ ମା ଯେମିତି ଖଟା ତରକାରୀ ରୋଷେଇ କରୁଛନ୍ତି, ଆପଣମାନଙ୍କର କେମିତି ହୁଏ, ସେଇଟା ବି କମେଣ୍ଟରେ ନିହାତି ଜଣେଇକି ଯିବେ। ଆଉ ସତରେ ମୋ ମାଆଙ୍କ ପରି ମା କିଏ ପାଇ ମୁଁ ନିଜକୁ ବହୁତ ହି ଧନ୍ୟ ମନେ କରୁଛି। ଆଉ ମୁଁ ତାଙ୍କର ପୁଅ ହେଇକି ଜନ୍ମ ନେଇଛି, ସେଥିପାଇଁ ବି ମୁଁ ନିଜକୁ ବହୁତ ଗର୍ବ ଅନୁଭବ କରୁଛି, କାରଣ ମୋ ମା ସବୁ କାମରେ ପରିପୂର୍ଣ୍ଣ। ଆଉ ମା ଏପଟେ ରୋଷେଇ କରୁଥିବା ବେଳେ ମୁଁ ଯାଇକି ଗାଧେଇକି ଫ୍ରେଶ୍ ହେଇକି ପଳେଇ ଆସିଥିଲି। ଆଉ ହଁ, ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଥାଏ, ତାହେଲେ ମୋ ମାଆଙ୍କ କଷ୍ଟ ପାଇଁ ଗୋଟିଏ ଫଲୋ କରିକି ଆମକୁ ନିଶ୍ଚିତ ଯିବେ। ଆଉ ଦେଖନ୍ତୁ, ଖଟା ତରକାରୀ ଆମର ଏପଟେ ପୁରା ରେଡ଼ି ହେଇସାରିଛି। ଆଉ ଖଟାଟା ବହୁତ ହି ସୁନ୍ଦର ଦେଖାହେଉଛି।